ଯଦି ଆମେ କୌଣସି କାର୍ଯ୍ୟରେ ପଛକୁ ହଟିବା ଦ୍ୱାରା ଅନ୍ୟମାନଙ୍କର ମଙ୍ଗଳ ହୋଇଥାଏ, ତେବେ କୌଣସି ଚିନ୍ତା ନ କରି ପଛକୁ ହଟିଯାଆନ୍ତୁ। କେବେ ବି ଗର୍ବ କରନ୍ତୁ ନାହିଁ, କାରଣ ସକାଳ ହେଲେ ଫୁଲକୁ ବି ଜଣା ନଥାଏ ସେ ମନ୍ଦିରକୁ ଯିବ ନା ମଶାଣିକୁ ଯିବ। ସେଥିପାଇଁ କେବେ ଗର୍ବ କରନ୍ତୁ ନାହିଁ। ଜୀବନରେ ଗୋଟିଏ କଥା ନିଶ୍ଚୟ ମନେ ରଖିଥିବେ, କେହି ଜଣେ ଆପଣଙ୍କ ହାତରୁ ଛଡ଼େଇ ନେଇଯାଇପାରେ, କିନ୍ତୁ କେହି ଭାଗ୍ୟରେ ଥିବା ଜିନିଷକୁ ନେଇପାରନ୍ତି ନାହିଁ। ସମୟ ଓ ଭାଗ୍ୟ ଉପରେ କେବେ ଗର୍ବ କରିବେ ନାହିଁ, କାରଣ ସକାଳ ତାଙ୍କର ବି ହୁଏ ଯାହାର ଦିନ ଖରାପ ଥାଏ। ପବନ ଯଦି ମୌସମର ରୂପ ବଦଳି ଦେଇପାରିବ, ତାହେଲେ ଆଶୀର୍ବାଦ ବି ସଙ୍କଟରୁ ସମୟକୁ ବଦଳି ଦେଇପାରିବ। ସେଥିପାଇଁ ଅନ୍ୟକୁ ଆଶୀର୍ବାଦ କରନ୍ତୁ ଓ ଅନ୍ୟମାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆମମାନଙ୍କର 10ଟି ଆଙ୍ଗୁଳି ଅଛି। ଦୁଃଖରେ କେବଳ ଗୋଟିଏ ଆଙ୍ଗୁଳି ଲୁହ ପୋଛିଥାଏ, କିନ୍ତୁ ବାକି ଆଙ୍ଗୁଳି ସୁଖରେ ତାଳି ବଜାଇଥାନ୍ତି। ଯଦି ଆମ ନିଜ ଶରୀର ଆମ ସହ ଏମିତି ବ୍ୟବହାର କରୁଛି, ତାହେଲେ ଆମେ ଅନ୍ୟମାନଙ୍କ ଠାରୁ କି ଆଶା ରଖିବା? ଧୈର୍ଯ୍ୟ ରଖନ୍ତୁ, ଶାନ୍ତ ରୁହନ୍ତୁ, କାହିଁକି ନା ଯେତେବେଳେ ଆପଣଙ୍କ କର୍ମ ସଠିକ୍ ଥାଏ, ସେତେବେଳେ ବ୍ରହ୍ମାଣ୍ଡ ବି ଆପଣଙ୍କ ସପକ୍ଷରେ ଛିଡ଼ା ହୋଇଥାଏ। ନିଶ୍ଚୟ ବାଟ ଲମ୍ବା ଲାଗେ, ଲକ୍ଷ୍ୟସ୍ଥଳ ଟିକେ ଡେରିରେ ଦେଖାଯାଏ, କିନ୍ତୁ ଯେଉଁଠି ଆପଣଙ୍କ ପାଇଁ ଠିକ୍ ତାହା ଯେକୌଣସି ପରିସ୍ଥିତିରେ ଆପଣଙ୍କ ପାଖରେ ପହଞ୍ଚିଥିବ। କେବେ କେବେ ଭଗବାନ ଆପଣଙ୍କୁ ବାସ୍ ଏତିକି ପରୀକ୍ଷା କରିବାକୁ ଚାହାନ୍ତି, ଆପଣ ସତ୍ମାର୍ଗ ଓ ସଦ୍ଗୁଣରେ କୌଣସି ଭୟଭୀତ ନ ହୋଇ ଚାଲିପାରିବେ କି ନାହିଁ। ସମୟ ଯେତେ ବି କଷ୍ଟ ହେଉ, କିନ୍ତୁ ବିଶ୍ୱାସ ରଖିଥିବେ, ଯେଉଁଟା ଆପଣଙ୍କର ତାହା କେବେ ବି କୌଣସି ଅନ୍ୟ ବ୍ୟକ୍ତିଙ୍କର ହୋଇପାରିବ ନାହିଁ, ଆଉ ଯାହା ଆପଣଙ୍କର ନୁହେଁ ସେ କେବେ ଆପଣଙ୍କ ପାଖରେ ରହିବ ନାହିଁ। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ, ନିଜ କର୍ମ ଉପରେ ଭରସା ରଖନ୍ତୁ, ମନକୁ ସ୍ଥିର ରଖନ୍ତୁ ଆଉ ଅପେକ୍ଷା କରନ୍ତୁ ସେହି ସମୟକୁ। ଯାହା ଜୀବନ ଆପଣଙ୍କୁ ଦେଇଯାଇଛି, ତାହା ଆପଣଙ୍କର ହିତକର ହେବ। ଦୁନିଆରେ ଦୁଇ ଜଣ ଭଗବାନଙ୍କୁ କେବେ ଭୁଲିବେ ନାହିଁ। ପ୍ରଥମ, ଆପଣଙ୍କୁ ଜିତାଇବା ପାଇଁ ଯିଏ ସବୁକିଛି ହରାଇଛନ୍ତି, ସେ ହେଉଛନ୍ତି ବାପା। ଦ୍ୱିତୀୟରେ, ଯିଏ ଆପଣଙ୍କର ପ୍ରତ୍ୟେକ ଦୁଃଖରେ ଆପଣଙ୍କ ସହ ଛିଡ଼ା ହୋଇଛନ୍ତି, ସେ ହେଉଛନ୍ତି ଆମ ମା। ବେଳେବେଳେ ନିଜକୁ ବଦଳିବାକୁ ପଡ଼େ, କାରଣ ପ୍ରତ୍ୟେକ ଥର ବାଟ ବଦଳିଲେ କିଛି ସମାଧାନ ହୁଏ ନାହିଁ। ହୃଦୟକୁ ସବୁବେଳେ ସେଇମାନେ ଭାଙ୍ଗନ୍ତି ଯେଉଁମାନେ ଯୋଡ଼ିବା ନ ଜାଣନ୍ତି। ଯେଉଁ ଜିନିଷ ଖରାପ ବା ବିପଦ ସମୟରେ କାମରେ ଆସେ, ଭଲ ସମୟରେ ତାକୁ ମଣିଷ ଅଣଦେଖା କରନ୍ତି। ଭାଙ୍ଗି ଯିବାର ଅର୍ଥ ସରିଯିବା ନୁହେଁ। କେବେ କେବେ ଭାଙ୍ଗିଗଲେ ଜୀବନରେ ନୂଆ ଆରମ୍ଭ ହୋଇଥାଏ। ଯଦି ସମ୍ପର୍କ ତୁଲାଇବାର ଅଛି, ତାହେଲେ ତାଲାଠାରୁ ସମ୍ପର୍କ ତୁଲାଇବା ଶିଖନ୍ତୁ। ତାଲାଟି ଭାଙ୍ଗିଯିବ, ହେଲେ କେବେ ଚାବି ବଦଳିବ ନାହିଁ। ଦୁନିଆରେ ଆଜି ପ୍ରାୟତଃ ସବୁ ଜିନିଷର ଦାମ କେବେ ବୃଦ୍ଧି ହୁଏ, କେବେ ହ୍ରାସ ପାଏ। ହେଲେ କେବେ ଦେଖିଛନ୍ତି ଦିଆସିଲିର ଦାମ ବୃଦ୍ଧି ହେବାର? କାରଣ ଯିଏ ଅନ୍ୟକୁ ଜଳାଏ କିମ୍ବା ହଇରାଣ କରେ, ତାର କେବେ କୌଣସି ଜିନିଷରେ ବୃଦ୍ଧି ହୁଏ ନାହିଁ। ଭଗବାନ କୁହନ୍ତି, କୌଣସି ବ୍ୟକ୍ତିର ପରିସ୍ଥିତି ସବୁବେଳେ ଏକାପରି ରୁହେ ନାହିଁ। ସୁଖ ହେଉ ବା ଦୁଃଖ, ସଫଳତା ହେଉ ବା ଅସଫଳତା, ଏସବୁ ଜୀବନର ରୀତି, ଆସେ ଓ ଚାଲିଯାଏ। ସେଥିପାଇଁ ଯେବେ ସମୟ ଭଲ ଥାଏ, ସେତେବେଳେ ଅହଙ୍କାର କରନ୍ତୁ ନାହିଁ। ଯେବେ ଖରାପ ଥାଏ, ତାହେଲେ ସାହସ ରଖନ୍ତୁ। ଜୀବନ ଗୋଟିଏ ଚକ୍ର, ଯିଏ ଲଗାତାର ଘୁରୁଥାଏ। ଧୈର୍ଯ୍ୟ ଓ ବିଶ୍ୱାସ ଆଉ ଠିକ୍ କର୍ମ କରୁଥିବା ବ୍ୟକ୍ତି ସବୁ ପରିସ୍ଥିତିକୁ ପାର କରିଯାଆନ୍ତି। ଭଗବାନ ଏହା ମଧ୍ୟ ଶିଖାନ୍ତି ଯେ ସମୟ ଯେମିତି ବି ହେଉ, ମନକୁ ସ୍ଥିର ରଖ ଓ ନିଜକୁ କର୍ତ୍ତବ୍ୟରୁ କେବେ ପଛକୁ ଫେରାନ୍ତୁ ନାହିଁ। ଜୀବନରେ ଯେକୌଣସି ସମୟ ଆସୁ, ସର୍ବଦା ଭଗବାନଙ୍କ ଉପରେ ବିଶ୍ୱାସ ରଖ, କାରଣ ଯେକୌଣସି ସମୟରେ ପରିସ୍ଥିତିକୁ ବଦଳାଇ ପାରିବେ। ଯଦି ଈଶ୍ୱର ଚାହାନ୍ତି, ତେବେ ସେ ଜଣେ ଗରିବକୁ ମଧ୍ୟ ରାଜା କରିପାରନ୍ତି। ଥରେ ସମୁଦ୍ର କୂଳରେ ଗୋଟେ କଙ୍କଡ଼ା ଖେଳୁଥାଏ ଓ ତାର ପାଦ ଚିହ୍ନକୁ ଦେଖି ବହୁତ ଖୁସି ହେଉଥାଏ। ଏମିତି ଖେଳୁ ଖେଳୁ ଦେଖିଲା, ସମୁଦ୍ର ତାର ପାଦ ଚିହ୍ନକୁ ଗୋଟିଏ ଲହଡ଼ିରେ ଲିଭେଇ ଦେଲା। ଏହା ଦେଖି କଙ୍କଡ଼ାଟି ମନ ଦୁଃଖରେ ସମୁଦ୍ରକୁ କହିଲା, "ମୁଁ ତୁମଠାରୁ ଏହା କେବେ ଆଶା କରିନଥିଲି। ମୁଁ ତ ତୁମ ଭିତରେ ରୁହେ, ତୁମକୁ ଭଲ ପାଏ, ହେଲେ ତୁମେ ମୋ ଖୁସି ଦେଖିପାରିଲ ନାହିଁ।" ସମୁଦ୍ର ହସି ହସି କହିଲା, "ତୁମେ ମୋତେ ଭୁଲ ବୁଝୁଛ। ମୁଁ ଦେଖିଲି ଗୋଟେ ଶିକାରୀ ତୁମ ପାଦ ଚିହ୍ନ ଦେଖି ଆସୁଅଛି ଆଉ ତୁମକୁ ନେଇଯାଇଥାନ୍ତା, ତେଣୁ ମୁଁ ତୁମ ପାଦ ଚିହ୍ନକୁ ଲିଭେଇ ଦେଉଛି।" ସେହିପରି ଆମେମାନେ ପ୍ରତ୍ୟେକ ସ୍ଥିତିରେ ଅନ୍ୟମାନଙ୍କୁ ଭୁଲ ବୁଝନ୍ତି ବା ରାଗିଯାଆନ୍ତି, କିନ୍ତୁ ଥରେ ଭାବିକି ଦେଖନ୍ତୁ, ସେ ଯାହା କରିଛନ୍ତି ତୁମ ପାଇଁ ଠିକ୍ ନା ଭୁଲ?